ପ୍ରଜ୍ଞାନର ମୋନୁଆକ ଆରମ୍ଭ ଖୋଜୁଛି ତଥ୍ୟ ଭିଡିଓ ଜାରି କଲା ଇସ୍ରୋ ବିକ୍ରମ ଲ୍ୟାଣ୍ଡରର କ୍ୟାମେରାରେ କଏଦ ହେଲା ଚନ୍ଦ୍ରପୃଷ୍ଠର ଦୃଶ୍ୟ ଦୁନିଆରେ ଚହଳ ପକାଇ ଚନ୍ଦ୍ରପୃଷ୍ଠରେ ଭାରତର ଚନ୍ଦ୍ରୟାନ ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ କରିବାର ପ୍ରାୟ 4 ଘଣ୍ଟା ପରେ ବିକ୍ରମରୁ ବାହାରକୁ ବାହାରିଥିଲା ରୋଭର ପ୍ରଜ୍ଞାନ ତେବେ ବର୍ତ୍ତମାନ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠ ଉପରେ ପହଞ୍ଚିବାର ଭିଡିଓ ଜାରି କରିଛି ଇସ୍ରୋ ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମଠାରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଥିବାର ଏଥିରେ ନଜର ଆସିଛି ଏହି ଭିଡିଓକୁ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଉତ୍ତୋଳନ କରିଥିବାର କୁହାଯାଉଛି ତେବେ ଲ୍ୟାଣ୍ଡରରୁ ରୋଭର ଅଲଗା ହେବା ସମୟରେ ଗତି କମ୍ ରହିଥିବାର ଦେଖାଯାଇଛି ବର୍ତ୍ତମାନ ଲ୍ୟାଣ୍ଡରଠାରୁ 8 ମିଟର ଦୂରକୁ ଯାଇ କାର୍ଯ୍ୟ ଆରମ୍ଭ କରିସାରିଛି ରୋଭର ଇସ୍ରୋ ଏ ସମ୍ବନ୍ଧରେ ଟ୍ୱିଟରରେ ଏକ ଭିଡିଓ ଜାରି କରି ଟ୍ୱିଟ୍ କରିଛି ଇସ୍ରୋ ଦ୍ୱାରା ଜାରି କରାଯାଇଥିବା ଭିଡିଓରେ ଦେଖାଯାଉଛି ରାମ୍ପରେ ପ୍ରଜ୍ଞାନ ତଳକୁ ଓହ୍ଲାଉଛି ଏହାର ସୋଲାର ଏନର୍ଜି ପ୍ୟାନେଲ ଖୋଲୁଛି ଏବଂ ରୋଭର ଆକ୍ଟିଭ ହୋଇ ପୃଷ୍ଠଭୂମି ଉପରେ ଚାଲିବାକୁ ଲାଗୁଛି ଏସବୁ ଲ୍ୟାଣ୍ଡରର କ୍ୟାମେରାରେ ରେକର୍ଡ ହୋଇଛି ବିକ୍ରମ ଲ୍ୟାଣ୍ଡର ଯେଉଁଠାରେ ଲ୍ୟାଣ୍ଡିଂ କରିଛି ସେହି ଜାଗାରେ ପୃଷ୍ଠଭୂମି ଉପରେ ଦେଖାଯାଉଥିବା ପ୍ରଜ୍ଞାନର ଛାଇ ଏହି ସୂର୍ଯ୍ୟ ଆଲୋକ କାରଣରୁ ସୃଷ୍ଟି ହୋଇଛି ଆଗାମୀ 12 ଦିନ ପର୍ଯ୍ୟନ୍ତ ପ୍ରଜ୍ଞାନ ନିଜ ସହିତ ନେଇଯାଇଥିବା ପେଲୋଡ୍ ଆଲଫା ପାର୍ଟିକଲ୍ ଏକ୍ସରେ ସ୍ପେକ୍ଟ୍ରୋମିଟର ଜରିଆରେ ଚନ୍ଦ୍ରପୃଷ୍ଠର ରାସାୟନିକ ବିଶ୍ଳେଷଣ କରିବ ଏବଂ ସେଠାରେ ଥିବା ଖଣିଜ ପଦାର୍ଥର ଯାଞ୍ଚ କରିବ ତେବେ ଲ୍ୟାଣ୍ଡିଂ ପରେ ପ୍ରଥମେ ଲ୍ୟାଣ୍ଡିଂ ସାଇଟ୍ ମେଟାଲ ଲେକ୍ ଓ ଏହାର ଛାଇର ଫଟୋ ପଠାଇଥିଲା ଲ୍ୟାଣ୍ଡର ବିକ୍ରମ ଏହାପରେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଥିବାର ପ୍ରଥମ ଭିଡିଓ ପୁରା ବିଶ୍ୱକୁ ଚକିତ କରିଦେଇଛି 26 କେଜି ଓଜନର ରୋଭର ଲ୍ୟାଣ୍ଡର ବିକ୍ରମଠାରୁ 500 ମିଟର ଦୂରତ୍ୱରେ କାମ କରିବ ପ୍ରଜ୍ଞାନରେ ଥିବା କ୍ୟାମେରା ସ୍ପେକ୍ଟ୍ରୋମିଟର ଏବଂ ମ୍ୟାଗ୍ନେଟୋମିଟର ବିଭିନ୍ନ ଗବେଷଣା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ ତେବେ 14 ଦିନ ପରେ ବି ଲ୍ୟାଣ୍ଡର ଓ ରୋଭର କାର୍ଯ୍ୟକ୍ଷମ ହେବେ କି ନାହିଁ ସଠିକ୍ ସୂଚନା ନଥିବା ବେଳେ ସ୍ୱରରଶ୍ମି ପଡ଼ୁଥିବା ଯାଏଁ ଲ୍ୟାଣ୍ଡର ଓ ରୋଭର କାର୍ଯ୍ୟକ୍ଷମ ହେବେ ବୋଲି ସ୍ପଷ୍ଟ କରିଛି ଇସ୍ରୋ ବ୍ୟୁରୋ ରିପୋର୍ଟ ଅଗଷ୍ଟ